ବଟର୍ ରାଇସ୍ ସାଙ୍ଗରେ ଟିକେ ମସରୁମ୍ ପକେଇଦେ ମାମା, ପ୍ଲିଜ୍। ଓକେ। ଓକେ। ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗ ସହ ମା ମାଉସୀମାନେ। ଯେତେବେଳେ ଆଜି ମୋ ପୁଅର ଫରମାଇଶ ହେଇଛି ଆଜି ପଖାଳ ଖାଇବାକୁ, ମନ ଆଉ କ'ଣ କହୁଛି ଗୋଡ଼ ଉପରେ ଗୋଡ଼ ବସିବାକୁ। ତାପରେ ଚାଲିଗଲେ ରୋଷେଇ ଘରକୁ। ରୋଷେଇରେ ପୁଅ କହିଛି ପଖାଳ ସହ ମସରୁମ୍ ଖାଇବାକୁ। କିନ୍ତୁ ଖାଲି ମସରୁମ୍ କଲେ କ'ଣ ଚଳିବ ନା? ଗୋଟାଏ ଆଇଟମ୍ରେ ଆମ ଓଡ଼ିଆଙ୍କ ମନ ମାନିବ? ସାଙ୍ଗମାନେ, ଓଡ଼ିଶାରେ ରୁହ କି ଦେଶ ବିଦେଶରେ ରୁହ, କିନ୍ତୁ ଆମ ଓଡ଼ିଆ ସହ ଆମ ପଖାଳ ଭାରି ବଢ଼ିଆ। ଅଲମୋଷ୍ଟ ରେଡ଼ି ହେଇଯାଇଛି ମସରୁମ୍ ତରକାରୀ। ମସରୁମ୍ ସାଙ୍ଗକୁ ବନଉଛି ମୁଁ ଆଳୁ ବାଇଗଣ ଭର୍ତ୍ତା ସହ କଦଳୀ ବିନ୍ ଭଜା। ରୋଷେଇଟି ଏଇଠି ଜାରି ରହୁଛି। ଆପଣମାନଙ୍କ ସହ ଗପିବାକୁ ମୋର ଭାରି ଇଚ୍ଛା ହେଉଛି। କ'ଣ ଆଉ କହିବି ସାଙ୍ଗମାନେ, ମନରେ ଆସୁଛି ଅନେକ କଥା, ହେଲେ କହିପାରୁନାହିଁ ଗୋଟାଏ କଥା। ମନ କ'ଣ ନିଜ ହାତରେ ରହିବ? ବସିକି ଯେତେ ଓଭର ଥିଙ୍କିଂ କଲେ ବି ସିଏ ବା ଇନ୍ଦ୍ରଚନ୍ଦ୍ର ବୁଲି ଆସିବ? ସେଠି ବୁଲାବୁଲି ସଇଲା ପରେ ଯେତେବେଳେ ଏଇ ପିଲାଙ୍କର ଏମିତି କ୍ୟୁଟ୍ ଏକ୍ସପ୍ରେସନ୍, ଫରମାଇଶ ଶୁଣିବ, ମନଟା ପୁଣି ପଛକୁ ଫେରି ଆସି ପୁଣି କାମରେ ଲାଗି ପଡ଼ିବ। ହଉ ହଉ ସାଙ୍ଗମାନେ, ହେଇଗଲା ବହୁତ କଥା, ଏଠି ରଖୁଛି ମୋ ମନ କଥା। ହେଇଗଲାଣି ସମୟ ପଖାଳ ପସରା ମେଲିବାର। ନିମନ୍ତ୍ରଣ ରହିଲା ସମସ୍ତଙ୍କୁ ମୋର ଏଇ ପଖାଳ ପସରାକୁ ଖାଲି ଦୌଡ଼ିବାର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍ ଦେଇଦେବେ। ଡେଲି ଭିଡ଼ିଓ ବନେଇବାକୁ ଟିକିଏ କଷ୍ଟ ହେଉଛି। ଆପଣମାନଙ୍କର ଟିକିଏ ଭଲ ପାଇବା ପାଇବା ପାଇଁ ଆଉ ଆଶୀର୍ବାଦ ମୋର ବହୁତ ଦରକାର ହେଉଛି। ଫାଇନାଲି ଆମର ଏଇଠି ସମସ୍ତଙ୍କର ପଖାଳ ପସରା ମେଲି ଯାଇଛି। ଆରେ ଆରେ ଆରେ, ଇଏ କ'ଣ? ହେ ରହ ରହ, ଏଇଟା ଘର ନା ବାହାର? ଓହୋ, ଟୋକାଟା ଜମା ଶୁଣୁନି। ଆରେ ରହ ଟିକେ, ଘରେ ଜମା ଖେଳେ ନା। ଓହୋ, କ'ଣ କରିବି, ଜମା ଶୁଣୁନି। ଆପଣମାନେ ଟିକିଏ ମୋ କଥା ଶୁଣି ଆଉ ବହୁତ ସାରା ଭଲ ପାଇବା ମୋ ଉପରେ ଅଜାଡ଼ି ଦିଅନ୍ତୁ।